ଗୋଟିଏ ବଣରେ ରହୁଥିଲେ ହରିଣୀ ଆଉ ହେଟାବାଘ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଆଉ ଜଣକୁ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରୁନଥିଲେ। ଦିନେ ଦୁଇ ଜଣ ସଙ୍ଗାତ ବସିଲେ, ଆଉ ସେବେଠାରୁ କେହି କାହାକୁ ଛାଡ଼ିବେନି ବୋଲି ପରସ୍ପରକୁ କଥା ଦେଲେ। ହରିଣୀର ପିଲାମାନେ ହେଟାବାଘ ସହ ମିଶି ଖେଳାବୁଲା କରନ୍ତି ଆଉ ତାକୁ ମାମୁଁ ମାମୁଁ ବୋଲି ଡାକନ୍ତି। ମା, ମା, ମାମୁଁ କେତେ ଭଲ ନା? ସେ ସବୁଦିନେ ଆମ ସାଙ୍ଗରେ ଖେଳୁଛନ୍ତି। ହଁ ମା, ମାମୁଁ ନୂଆ ନୂଆ ଗପ କହୁଛନ୍ତି। ସେ ବହୁତ ଭଲ। ସେଇଥିପାଇଁ ତ ଆମେ ଦୁଇ ଜଣ କେହି କାହାକୁ ଛାଡ଼ିବୁନି ବୋଲି ପ୍ରତିଜ୍ଞା କରିଛୁ। ଠିକ କହିଛୁ, ଏ ଜନ୍ମରେ ଆମେ କେହି କାହାକୁ ଛାଡ଼ିବାନି। ହରିଣ ଛୁଆ ସାଙ୍ଗରେ ହେଟାବାଘ ଖେଳିଲା ବେଳେ ବୁଦା ଭିତରେ ରହି ଗୋଟାଏ ବିଲୁଆ ସବୁଦିନେ ଏହାକୁ ଲକ୍ଷ୍ୟ କରେ। ହରିଣ ଛୁଆମାନଙ୍କର ଡଉଲ ଡାଉଲ ଚେହେରା ଦେଖି ସେମାନଙ୍କୁ ଖାଇବାକୁ ବିଲୁଆର ଭାରି ଲୋଭ ହୁଏ। କିନ୍ତୁ ସେମାନଙ୍କ ସାଙ୍ଗରେ ଯେହେତୁ ହେଟାବାଘ ଥାଏ, ବିଲୁଆ ସାହସ କରି ସେମାନଙ୍କର ପାଖ ବି ମାଡ଼ିପାରେନି, କାହିଁକି ନା ହେଟା ବାଘ ପ୍ରତି ତାର ପ୍ରବଳ ଭୟ। ଏ ହେଟା ବାଘ ଯଦି ହରିଣ ଛୁଆଙ୍କ ସାଙ୍ଗରେ ନ ବୁଲନ୍ତା, ତାହେଲେ ମୁଁ ହରିଣ ଛୁଆଙ୍କୁ ଖାଇ ଦିଅନ୍ତି। କିନ୍ତୁ ହେଟା ବାଘ ତ ସେମାନଙ୍କୁ ଛାଡିକି ଯିବନି। ଆଉ ମତେ କିଛି ଗୋଟେ ଉପାୟ କରିବାକୁ ପଡିବ। ବିଲୁଆ ତ ପ୍ରକୃତିରେ ମହାକଳିହା। ସେ ହେଟା ବାଘ ଆଉ ହରିଣୀ ଭିତରେ କଳି ଲଗେଇବାକୁ ଚାହିଁଲା। ଦିନେ ହରିଣୀ ସକାଳୁ ସକାଳୁ ଚରିବା ପାଇଁ ଗଲାବେଳେ ବିଲୁଆ ତା ପଛେ ପଛେ ଗଲା। ହରିଣୀ ଗୋଟାଏ ପଡ଼ିଆ ଭିତରେ ପଶି ଚରୁଥାଏ। ବିଲୁଆ ଯାଇ ପହଞ୍ଚିଲା ତା ପାଖରେ। କେମିତି ଅଛ ଭଉଣୀ? କିଏ, ବିଲୁଆ ନନା କି? ମୁଁ ବେଶ ଭଲ ଅଛି। ତମେ ଏଠି ହଠାତ୍? କେମିତି ଅଛ ଭଉଣୀ? ମୋର କିଛି କଥା କହିବାର ଅଛି ତମକୁ। କହୁନ, କୁହ। ତମର କଣ ଅଛି? ତମେ ତ ଘର ଛାଡି ବହୁତ ଦୂରକୁ ଚରିବା ପାଇଁ ଚାଲି ଆସିଛ। ନିଜ ଛୁଆ ପିଲାଙ୍କ ଭଲ ମନ୍ଦ କଥା ବୁଝିଛ କେବେ ମଝିରେ ଯାଇ? ନା ତ, ମୁଁ କେବେ ବି ମଝିରେ ଯାଏନି। ତା ଛଡା ସେଠି ତ ହେଟା ଭାଇ ଅଛି। ମୋ ପିଲାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସେ ସବୁ ବୁଝେ। ତେଣୁ ମୋର ଚିନ୍ତା ନାହିଁ। ସେଇଟା ତ ହଉଛି ଭୁଲ। ଅନ୍ୟ ଭରସାରେ ଛୁଆଙ୍କୁ ଛାଡିଦେବା ଜମା ଠିକ କଥା ନୁହଁ। ତମେ ଜାଣିଛ ହେଟା ଭାଇ କଣ କରେ? ହେଟା ଭାଇ ସେମାନଙ୍କୁ ବହୁତ ଜୋରରେ ମାରେ। ନା ନା, ତମେ ମିଛ କହୁଛ। ମୁଁ ଯଦି ମିଛ କହୁଛି, ତେବେ ଚାଲ ମୋ ସାଙ୍ଗରେ, ଦେଖିବ ଚାଲ ସେଠି କଣ ହଉଛି। ହରିଣୀ ମନରେ ହେଟାବାଘ ପ୍ରତି ସତରେ ସନ୍ଦେହ ସୃଷ୍ଟି ହେଲା। ସେ ନିଜ ଛୁଆଙ୍କ ବିଷୟରେ ଭାବି ବହୁତ ଚିନ୍ତିତ ହୋଇପଡ଼ିଲା। ହେଟା ଭାଇକୁ ଏତେଟା ବିଶ୍ୱାସ କରିବା ଠିକ କଥା ନୁହଁ। ମୁଁ ଏବେ ଯାଇ ଦେଖିବା ଦରକାର ଯେ ସେଠି କଣ ଚାଲିଛି। ସେପଟେ ହରିଣ ଛୁଆମାନେ ଯେହେତୁ ଠେକୁଆର ଖାଇବା ତକ ଛଡେଇ ନେଇ ଆସିଥିଲେ ଆଉ ଠେକୁଆ ଆସି ହେଟା ଆଗରେ ଅଭିଯୋଗ କରିଥିଲା, ତେଣୁ ହେଟା ହରିଣ ଛୁଆଙ୍କୁ ଗୋଡେଇ ଗୋଡେଇ ମାରିଲା। ହେଟା କିନ୍ତୁ ସେମାନଙ୍କର କଥା ନ ଶୁଣି ସେମାନଙ୍କୁ ମାରି ଚାଲିଥାଏ। ମରିଗଲୁ ମାମୁଁ, ଆମେ ମରିଗଲୁ। ମରିଗଲୁ ମାମୁଁ, ଆମେ ମରିଗଲୁ। ମରିଗଲୁ ମାମୁଁ, ଆମେ ମରିଗଲୁ। ହଁ ମାମୁଁ, ଆମକୁ ଏତେ ଜୋରରେ ମାର ନାହିଁ, ଆମ ଜୀବନ ଛାଡିଯିବ। ଠିକ ଏତିକି ବେଳେ ବିଲୁଆ ଆଉ ହରିଣୀ ଆସି ପହଞ୍ଚିଗଲେ ସେଠାରେ। ହରିଣୀ କଥାର କୌଣସି ସତ୍ୟାସତ୍ୟ ପରୀକ୍ଷା କଲାନି। ଯେହେତୁ ତା ପିଲାମାନେ ହେଟା ବାଘଠାରୁ ମାଡ଼ ଖାଉଥିଲେ, ସେ ହେଟା ବାଘ ପାଖକୁ ଦୌଡ଼ିକି ଯାଇ ନିଜ ମୁନିଆ ଶିଙ୍ଘରେ ହେଟା ବାଘକୁ ଫୁଟେଇ ମାରିଦେଲା। ହେଟା ବାଘ ମରିଯିବା ପରେ ବିଲୁଆର ହରିଣ ଛୁଆଙ୍କୁ ଖାଇବା ପାଇଁ ଆଉ କୌଣସି ବାଧା ରହିଲା ନାହିଁ। ସେ ହରିଣୀର ଦୁଇଟି ଯାକ ଛୁଆଙ୍କୁ ମାରି ଖାଇଦେଲା। ଦ୍ୱିତୀୟ ଛୁଆଟିକୁ ମାରି ଖାଇଲା ବେଳେ ହରିଣୀ ଆଖିରେ ପଡ଼ିଗଲା। ଏ କଣ କରୁଛ ବିଲୁଆ ନନା? ହେଁ? ଆରେ, ଇଏ ତ ସବୁ ଜାଣିଗଲା। ହଁ, ମୋର ଭୟ କରିବାର କିଛି ନାହିଁ। ରାଗୁଛ କି? ନା ନା, ଜମା ରାଗନି। ରାଗିକି ତମେ ବହୁତ ବଡ ଭୁଲ କରିସାରିଛ ଆଗରୁ। ମୁଁ ତୋତେ ଛାଡ଼ିବିନି। ଆଉ ସେ ଭୁଲ କରନି। ରାଗରେ ଅନ୍ଧ ହେଇ ହେଟାକୁ ସେଦିନ ମାରିଦେଲ। ହେଟା ତମ ପିଲାଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର ଭୟ ଥିଲା, କିନ୍ତୁ ତାପରେ ମୋର ଆଉ ଭୟ ରହିଲାନି। ସେଥିପାଇଁ ମୁଁ ଗୋଟେ ଗୋଟେ କରି ତମର ଦିଟା ପିଲାଙ୍କୁ ଖାଇଦେଲି। ହରିଣୀର ହେଟା କଥା ବହୁତ ମନେ ପଡ଼ିଲା। ସେ ରାଗବଶତଃ ହେଟାକୁ ମାରି ଦେଇଥିବା ଯୋଗୁଁ ବହୁତ ଅନୁତାପ କଲା। ସତରେ ମୁଁ ବହୁତ ବଡ ଭୁଲ କରିଦେଇଛି। ଯଦି ଆଜି ହେଟା ବାଘ ବଞ୍ଚିଥାନ୍ତା, ତାହେଲେ ମୋର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। ଏ କ୍ରୋଧ, ଏ କ୍ରୋଧ ମତେ ଅନ୍ଧ କରିଦେଲା। ସତରେ କ୍ରୋଧ ହେଉଛି ଅନ୍ଧ। କ୍ରୋଧ ସମୟରେ ଆମେ ଜମା ଦେଖିପାରୁନା ଯେ ଅନ୍ୟର କ୍ଷତି ସହିତ ଆମେ ଆମ ନିଜର ବି କ୍ଷତି କରିଥାଉ।